ସାର କହିଲେ ତାକୁ କହିବ ଯଦି ବାପ ମାଗିବ ଆସି ଏଇ ଆପ୍ଲିକେସନ ତାହେଲେ ଝିଅ ରହିବା ଦରକାର ନାହିଁ ଯଦି ଝିଅ ରହିବ ଆପଣଙ୍କ ପାଇଁ ବନ୍ଦ କରିବି ଦିଅନ୍ତୁ ଗୋଟେ କଥା ଇଆଡ଼େ ମୁଁ ଅଫିସ ସେ କାମ କରିବି ସାର୍ ମୋତେ ତାଙ୍କ ବାପା ଲାଗିଲେ ଦେଖିବି ବାପା ନହେଲେ ଝିଅ ବାପା ଆର୍ଟିଆଇ ଆପ୍ଲିକେସନ ମାଗିଲେ ଝିଅ ଚାକିରି କରିପାରିବନି ଝିଅ ଚାକିରିରେ ରହିଲେ ବାପା ଆର୍ଟିଆଇ ଆପ୍ଲିକେସନ କରିବେ ନାହିଁ ଏମିତି କିଛି କାରଣ ଦର୍ଶାଇ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି ନୟାଗଡ଼ ଡିଏଫ୍ଓ ଆଲଟମେଣ୍ଟ ଆଳରେ ଅଫିସରୁ ତିନି ଜଣଙ୍କୁ ଚାକିରିରୁ ବାହାର କରାଯାଇଥିଲା ତାଙ୍କୁ ଛାଡ଼ି ଅନ୍ୟ ଦୁଇ ଜଣଙ୍କୁ ଚାକିରି ମିଳିସାରିଥିବା ବେଳେ ତାଙ୍କୁ କାହିଁକି ଏବେ ସୁଦ୍ଧା ଚାକିରି ମିଳିନାହିଁ ବୁଝିବାକୁ ଯାଇଥିଲେ ସୁରଭି ଜଣେ କର୍ମଚାରୀ ତାଙ୍କୁ କହିଛନ୍ତି ଏଭଳି କଥା ସାର୍ କହିଲେ ତାକୁ କହିବ ଯଦି ବାପ ମାଗିବ ଆସି ଏଇ ଆପ୍ଲିକେସନ ତାହେଲେ ଝିଅ ରହିବା ଦରକାର ନାହିଁ ଯଦି ଝିଅ ରହିବ ଆପଣଙ୍କ ପାଇଁ ବନ୍ଦ କରିବି ଦିଅନ୍ତୁ ଗୋଟେ କଥା ଇଆଡ଼େ ମୁଁ ଅଫିସ ସେ କାମ କରିବି ସାର୍ ମୋତେ ତାଙ୍କ ବାପା ଲାଗିଲେ ଦେଖିବି ସାର୍ ମୋତେ ଡାକିଥିଲେ ଡେଭ ଡାକିଥିଲେ କି ବାପୁ ବାପାରୁ ମୋତେ କ'ଣ କହିଲେ ତମକୁ କହିବ ନା ମୁଁ ଡାକିବି ନାଇଁ ମୁଁ କହିବି ତ ତୁମେ ନଥିଲ ମୁଁ ତମକୁ କହିବି ଯେଉଁଟା ଗାଁ ଦେଖ ତମେ କୁଆଡ଼େ ଗଲାନି ତମ ପାଟିକୁ ନାଁ ରାଗିକି ତ ଭରି ଜୋର କାଟୁଛନ୍ତି ହେଲେ ଏବେ କହିବ ନା ମୁଁ କହିବି ସୁରଭିଙ୍କ ଅଭିଯୋଗ ବାପା ସୂଚନା ଅଧିକାର କର୍ମୀ ହୋଇଥିବାରୁ ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତା ତାଙ୍କୁ ହଇରାଣ ହରକତ କରି ଆସୁଥିଲେ ବାରମ୍ବାର ଚାକିରି ଛଡ଼ାଇ ନେବାକୁ କହି ମାନସିକ ନିର୍ଯାତନା ଦେଉଥିଲେ କୌଣସି କାରଣ ବିନା ଚାକିରିରୁ ବିଦା ହୋଇଥିବାରୁ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁରଭି ଏମିତିକି COVID-19 ଟାଇମ୍ରେ ସେ ମୋତେ ଗୋଟେ ଖଣ୍ଡେ ବି ପାସ୍ ବି ଦେଇନାହାନ୍ତି ଯେଉଁଟାକି ମୁଁ ଆସିପାରିବିନି ଯେମିତି ଅଫିସ୍ ସେମିତି ମୋତେ କିଛି କରିଛନ୍ତି ମୁଁ କିନ୍ତୁ ଆସିଛି ଅଫିସ୍ ବହୁତ କଷ୍ଟରେ ଆସିଛି କିନ୍ତୁ ଏଇ COVID-19 ଟାଇମ୍ରେ ମୋତେ ସେ ବାହାର କରିବା କଥା ନୁହେଁ କିନ୍ତୁ ମୋତେ ସେ ବହୁତ ବାହାର କରିକି ମୋତେ ମୋ ଆର୍ଥିକ ଭାବେ ଏମିତିକି ମୁଁ ଗୋଟେ ଯେହେତୁ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ରେ ଫେସ୍ କରିଛି ମୋତେ ସେଥିପାଇଁ ଗୋଟେ ନ୍ୟାୟ ଦିଆଯାଉ 2005 ମସିହାରୁ ସୂଚନା ଅଧିକାର କର୍ମୀ ଭାବେ କାର୍ଯ୍ୟ କରି ଆସୁଛନ୍ତି ସୁରଭିଙ୍କ ବାପା ସତ୍ୟନାରାୟଣ ନନ୍ଦ ଯିଏକି ଅନେକ ସମୟରେ ଅନେକ ଦୁର୍ନୀତି ସାମ୍ନାକୁ ଆଣିଛନ୍ତି ଝିଅ ଚାକିରି ଯିବା ପରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କହିଛନ୍ତି ଏମିତି ହିଁ ଚାଲିଛି ରାଜ୍ୟ ଶାସନ ଦୀର୍ଘ 15 ବର୍ଷ ଧରି ନବୀନ ଯେଉଁ ଛଇ ଦେଖାଇ ଆସିଛନ୍ତି ଜନସାଧାରଣ ଆଗରେ ବିଭିନ୍ନ ଛଇ ତା ଭିତରେ ଏବେ ରିସେଣ୍ଟଲି କହିଛନ୍ତି ଓଡ଼ିଶା ଦୁର୍ନୀତି ଯୋଗୁଁ ଆଗେଇ ପାରୁନାହିଁ ଇଏ ପୁଣି ଆଉ ଗୋଟେ ଡ୍ରାମା କିନ୍ତୁ ପରୋକ୍ଷ ଭାବରେ ମୁଁ ଭାବୁଛି ସେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେକୌଣସି ପ୍ରକାର ଆର୍ଟିଆଇ ମାଗୁଥିବା ଆକ୍ଟିଭିଷ୍ଟମାନଙ୍କୁ ଦମନ କରାଯାଉ ତା'ର ଗୋଟେ ନିଶ୍ଚ ଇଏ ଉଦାହରଣ ହେଉଛି ସୁରଭି ନନ୍ଦ ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ସରକାର ସ୍ୱଚ୍ଛତା କଥା କହୁଛନ୍ତି ସେତେବେଳେ ଲୋକମାନେ ଇନଫର୍ମେସନ୍ ମାଗୁଛନ୍ତି କିନ୍ତୁ ଆଡ଼େ ସରକାର ପୁଣି ଆକ୍ରୋଶମୂଳ ଭାବରେ ତାଙ୍କରି ଅଧିକାରୀମାନେ ଏଇଭଳି ଭାବରେ ଆର୍ଟିଆଇ ଆକ୍ଟିଭିଷ୍ଟମାନଙ୍କର ପରିବାର ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏଇଟା ଅତ୍ୟନ୍ତ ନିନ୍ଦନୀୟ ତେଣୁ ଆଜି ଆମେ ହ୍ୟୁମାନ୍ ରାଇଟ୍ସ କମିଶନ କେସ୍ ଫାଇଲ୍ କରିଥିଲୁ ଏବଂ ସୂଚନା କମିଶନ ଯେଉଁଭଳି ଭାବରେ କେସ୍ ଗୁଡ଼ାକ ଶୁଣାଣି କରିବା ଦରକାର ଯଦି ଠିକ୍ ଭାବରେ ଶୁଣାଣି କରନ୍ତା ଏବଂ ସବୁ ତଥ୍ୟ ଗୁଡ଼ା ଲୋକଲୋଚନା ଆସନ୍ତା ତାହେଲେ ବି ମଧ୍ୟ ବି ସରକାରଙ୍କ ସରକାରୀ ଅଧିକାରୀମାନଙ୍କର ପ୍ରାଦୁର୍ଭାବ ଏତେ ରହନ୍ତାନି କାରଣ ଇମିଡିଏଟ୍ ଶୁଣାଣି ହୁଅନ୍ତା ଆକ୍ସନ୍ ବି ହୋଇଯାଆନ୍ତା ରାଜ୍ୟରେ ସ୍ୱଚ୍ଛ ଶାସନ ଚାଲିଛି ବୋଲି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର କିନ୍ତୁ ସତ୍ୟ ସାମ୍ନାକୁ ଆଣୁଥିବା ଲୋକ ଏଭଳି ଦଶା ଭୋଗୁଛନ୍ତି ଏବେ ପ୍ରଶ୍ନ ଉଠୁଛି ଡିଏଫ୍ଓ ଚାହୁଁଛନ୍ତି କି ବିଭାଗରେ ଦୁର୍ନୀତି ଜାରି ରହୁ କାହିଁକି ଆର୍ଟିଆଇ କର୍ମୀଙ୍କୁ ଏତେ ଭୟ କରୁଛନ୍ତି ଡିଏଫ୍ଓ ତଦନ୍ତ ଘେରକୁ ଆସିବେ କି ଡିଏଫ୍ଓ ଭୁବନେଶ୍ୱରରୁ ପ୍ରଦୀପ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍